ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଲିଉଡ ଜଗତରେ ଯେମିତି କାହାର ଲାଗିଗଲା ନଜର। ଆରପାରିରେ ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଲିଉଡ ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି। ଆଉ ଶୁଭିବନି ହ୍ୟୁମାନଙ୍କ ଗୀତ। ଓଡ଼ିଶାବାସୀଙ୍କୁ ଶହ ଶହ ଗୀତ ଭେଟି ଦେଇଛନ୍ତି ହ୍ୟୁମାନ ସାଗର। ହେଲେ ଏବେ ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କରିଦେଇଛନ୍ତି ହ୍ୟୁମାନ। ଟଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର କିଛି ଅଙ୍ଗ କାମ କରୁନଥିଲା। ସେ ନେଇ କଟକ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ହାଇ ଭେଣ୍ଟିଲେଟର ସପୋର୍ଟରେ ରହି ଶେଷରେ କିନ୍ତୁ ସେ ହାର ମାନିଗଲେ। ହାର ମାନି ଯାଇଛନ୍ତି ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହାଇ ଭେଣ୍ଟିଲେଟର ସପୋର୍ଟରେ ରହି ଦୀର୍ଘ ଘଣ୍ଟା କାଳ ଜୀବନ ସହ ସଂଗ୍ରାମ କଲେ। ଶେଷରେ କିନ୍ତୁ ସେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ପୁଅକୁ ଭେଣ୍ଟିଲେଟରରେ ଦେଖି ଏ ମାଟି କାନ୍ଦି କାନ୍ଦି ଆକୁତି ମିନତି କରୁଥିଲେ ଆଉ କହୁଥିଲେ, "ମୋ ପୁଅକୁ ଟିକେ ବଞ୍ଚାଇ ଦିଅନ୍ତୁ।" ଶେଷରେ ଏ ମାଟି ପୁରା ନିରାଶ ହୋଇପଡ଼ିଛନ୍ତି। ଗୋଟିଏ ବୋଲି ପୁଅକୁ ହରାଇ ସେ ବି ପୁରା ଭାଙ୍ଗି ପଡ଼ିଛନ୍ତି। ହଁ ଆଜ୍ଞା, ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର କିଡନୀ ଓ ଲିଭର କାମ କରୁନଥିବା ଜଣାପଡ଼ିଥିଲା ଆଉ ଅନେକ ଅଙ୍ଗ ଅଚଳ ହୋଇପଡ଼ିଥିଲା, ଯାହାକୁ ନେଇ ଡାକ୍ତରମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ହୋଇଥାନ୍ତେ ଏୟାରଲିଫ୍ଟ। ହେଲେ ଏହା ପୂର୍ବରୁ ସବୁକିଛି ଶେଷ ହୋଇଗଲା। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ବି ହ୍ୟୁମାନଙ୍କୁ ବଞ୍ଚାଇ ପାରିଲେନି। 35 ବର୍ଷ ବୟସରେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ଖବର ଶୁଣି ନିଜକୁ ସମ୍ଭାଳି ପାରିଲେନି ସ୍ତ୍ରୀ। ଆଖିରୁ ବୋହି ପଡୁଛି ଧାର ଧାର ଲୁହ। ହ୍ୟୁମାନଙ୍କ ପାଖକୁ ଧାଇଁ ଆସୁଛନ୍ତି ସ୍ତ୍ରୀ। ଏପଟେ ହ୍ୟୁମାନଙ୍କ ଫ୍ୟାନ୍ସକୁ ଲାଗିଛି ବଡ ଝଟକା। ହ୍ୟୁମାନ ଷ୍ଟେଜକୁ ଗଲା ମାତ୍ରେ ଷ୍ଟେଜ ତଳେ ଉଡୁଥିଲା ଧୂଳି, କାହିଁକି ନା ତାଙ୍କ ଗୀତରେ ସମସ୍ତେ ଝୁମୁଥିଲେ। ଏବେ କିନ୍ତୁ ସେଇ ଗୀତ ରହିଗଲା ସବୁଦିନ ପାଇଁ। ହେଲେ ଏ ଦୁନିଆ ଛାଡି ଚାଲିଗଲେ ହ୍ୟୁମାନ। ଆଉ ହ୍ୟୁମାନଙ୍କ କଣ୍ଠରୁ ଶୁଣି ପାରିବେନି ଗୀତ, ଓଡ଼ିଶାବାସୀଙ୍କୁ ଦେଇପାରିବେନି ଆଉ ମନଛୁଆଁ ଗୀତ ଭେଟି। ସବୁଦିନ ପାଇଁ ସମସ୍ତଙ୍କୁ ଛାଡି ଆରପାରିକୁ ଚାଲିଗଲେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ।